ବୋଉ କୁହେ ଏ ଫୋନ୍ଟା ଭାରି କାଳ ହେଲା। ଏ ଘରେ ଜିରା ଫୁଟିଲେ ସେ ଘରକୁ ବାସୁଛି। ଆମ ବେଳେ ଯୁଗ ଭଲ ଥିଲା। ଦିନ ଦିନ ମାସ ମାସ ଚିଠିକୁ ଚାହିଁ ଚାହିଁ ଦିନମାନ ବିତି ଯାଉଥିଲା। କେତେବେଳେ କିଏ ଆସେ କିଏ ଯାଏ କିଛି ଖବର ନଥିଲା। ଅଚାନକ ବନ୍ଧୁ ପରିଜନକୁ ଦେଖି ମୁହଁରେ ଚେନାଇ ହସ ଫୁଟି ଉଠୁଥିଲା। ଶାଶୁ ନଣନ୍ଦଙ୍କ ସହ ଝଗଡ଼ା ବାପା ଭାଇଙ୍କ ଆଗରେ କହି ବୋଲି ମାସ ମାସ ବିତି ଯାଉଥିଲା। ଆଖିର ପାଣି ସବୁ ଆଖିରେ ହିଁ ମରି ଯାଉଥିଲା। ତାରି ଭିତରେ କଳି ଝଗଡ଼ା ସବୁର କେତେବେଳେ ଆପୋଷ ସମାଧାନ ହୋଇଯାଉଥିଲା। ବାପା ଭାଇଙ୍କୁ ଦେଖିଦେଲେ ସଭିଙ୍କ ମୁହଁରେ ଖୁସିର ଲହରୀ ଖେଳି ଯାଉଥିଲା। କି ଯୁଗ ହେଲା! ଏ ଫୋନ୍ଟା ଭାରି କାଳ ହେଲା। ଘର କଳି ମୁହୂର୍ତ୍ତକରେ ଯାଇ ଦାଣ୍ଡ ହାଟରେ ଗଡ଼ୁଛି। କାହାର କାହାରି ପାଇଁ ସମୟ ନାହିଁ। ଘଣ୍ଟା ଘଣ୍ଟା ମୋବାଇଲରେ କଟୁଛି। ଚଟକିନା ଏ ଘର ଖବର ଆର ଘରେ ପହଞ୍ଚି ଯାଉଛି। ଏ ଫୋନ୍ଟା ପାଇଁ ସବୁ ସମ୍ପର୍କ ବିଗିଡ଼ି ଯାଇଛି। ୟା ତା ବିରୁଦ୍ଧରେ ଗପି ଗପି ସମୟ କଟୁଛି। ପର ଘର କଳି ସବୁ ଘରେ ପଶୁଛି। ଯେତେ ସବୁ ମିଠା ସମ୍ପର୍କରେ କେତେ ଯେ ଫାଟ ସୃଷ୍ଟି ହେଉଛି। ନାହିଁ ଆଉ ସେ ମଧୁର ସମ୍ପର୍କ, ନାହିଁ ଆଉ ସେ ସରାଗ। ସବୁ ସମ୍ପର୍କରେ ଲାଗିଗଲାଣି ସ୍ୱାର୍ଥପରତାର କଳଙ୍କି ଦାଗ। ବେଳେ ବେଳେ ଭାବେ ମୁଁ, ବୋଉ ତ କିଛି ଭୁଲ କହୁନି, ଯାହା କହୁଛି ସତ କହୁଛି। ଏ ଫୋନ୍ଟା ଦିନକୁ ଦିନ ଆମ ପାଇଁ କାଳ ହେଉଛି।